قطع لها. هلو هلو سبيكر ده سبيكر ده راح هلو ده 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 هلو هلو نمسكار نمسكار يا مي كوفيد ها يا مي كوفيد سنتر رو 8 نمبر كيبل يا بھرتی ہے بجلے ان اور کووڈ چھوا منے ମୁଇଁ ଗୋଟେ ଷ୍ଟାଫ୍ ସାର୍ କେଥଲାବର ଆମର କାର୍ଡ଼ିଓଲୋଜିର ଇନଚାର୍ଜ ଅଛେ ହେଲା ବୋଲେ ଏମାନେ ଆଜ୍ଞା ଦେଖନ୍ତୁ ଆପଣ ପଚାରନ୍ତୁ ଗୋଟେ ଆଣ୍ଟିବାୟୋଟିକ୍ ଅଛି ପିପ୍ଜୋ ତାର ନାଁ ପିପ୍ଜୋ 4.5 ସେଟାକୁ 100 ml NS ମିଶାଇକରି 15 ମିନିଟ୍ ଭିତରେ ଦେବା କଥା ଯେ ଏମାନେ କ'ଣ କରୁଛନ୍ତି ଆଜ୍ଞା 10 ml ସିରିଞ୍ଜରେ ଡିଜଲ୍ଭ କରି ଆଣିକରି ମୋତେ ଦେଲେ 2 ଦିନ ଦେଲେ ଯେ ମୁଁ କିଛି ନାଇଁ କହେ ସେ ଇଞ୍ଜେକ୍ସନ୍ କିଛି ହୁଏନି ଦେଲେ ବି 10 ml ଟିକେ ବାନ୍ତି ଫାନ୍ତି ହେଇଯାଏ କିଛି ନାଇଁ ହୁଏ ହେଲା ଆଜି ସାର୍ କାଣା କରିଛନ୍ତି ଏମାନେ 1 ବଜେ ଗୋଟେ ଝିଅ ଆସିଲା ଆଉ ଯେଉଁ 15 ନା 20 ହଜାରର ଯେଉଁ କରୋନା ଇଞ୍ଜେକ୍ସନ୍ ନାଇଁ କି ସେଇ ରାମସିଭିରଟା ମୁଁ ସେ ଝିଅକୁ ପଚାରିଲି ଝିଅ ଏଇଟା କାଇଁ ଇଞ୍ଜେକ୍ସନ୍ ଦେଉଛ କହିଲି ବୋଲେ କହିଲା ଆଣ୍ଟି ରାମସିଭିର ଇଞ୍ଜେକ୍ସନ୍ କହିଲା ରାମସିଭିରଟା ଝୁଲେଇଦେଲା ଲଗେଇଦେଲା ମୋତେ ଆଉ ପିପ୍ଜୋଟା ଆଉ ଗୋଟେ 100 ml NS ମୋର ବେଡ୍ ଉପରେ ରଖିଦେଲା ଆଉ କହିଲା ଆଣ୍ଟି ତୁମେ ତ ଷ୍ଟାଫ୍ ଆଏ ଆଉ ଏଇଟା ଲଗେଇଦେବ ଆଉ ଗୋଟେ ଷ୍ଟାଫ୍ ଆମର ଦିଦି ଗୋଟେ ପାଖ ଅଛନ୍ତି ଆମର କେବିନ୍ରେ ସେ ଆସିକରି ମୋଟା ବି ଲଗେଇ ଦେଉଛନ୍ତି ତାର ହଜବେଣ୍ଡଟା ବି ଲଗାଉଛି ହେଲା ବୋଲେ ସେ ପିପ୍ଜୋଟା ଆଉ 100 ml ରଖିଦେଲା ରାମସିଭିଟା ଲଗେଇଦେଲା ଆଉ ଗଲା ହେଲା ଏବେ ସାର୍ ଗୋଟେ ରିସେଣ୍ଟ ଗୋଟେ ଝିଅ ଏବେ ଆସିକରି 10 ml ସିରିଞ୍ଜରେ ରାମସିଭିରକୁ ଲୋଡ଼୍ କରିଛି ଆସିକରି ମୋତେ ଦେଉଛି ତଥାପି ମୁଁ ପଚାରିଲି ଝିଅ କାଇଁ ଇଞ୍ଜେକ୍ସନ୍ ଦେଉଛ ଏଇଟା ଏ ରାତି 10ଟା ବେଳେ ତ ଖାଲି ପିପ୍ଜୋ ଅଛି ଏବେ କହିଲା ନାଇଁ ରାମସିଭିରଟା ମୁଁ କହିଲି ରାମସିଭିର ତୁମେ 10 ml ମୋତେ ଦେଇଦେଉଛ ବୋଲେ କହିଲା କାଣା ହେବା ଦେଇଦେଲେ କହିଲା ଗୋଟେ ଘଣ୍ଟାରୁ ଅଧା ଘଣ୍ଟା ଦେବା କଥା ସେ ଇଞ୍ଜେକ୍ସନ୍ ଆଉ ତୁମେ ମୋତେ 10 ml ସିରିଞ୍ଜ 5 ମିନିଟ୍ରେ ଦେଇଦେବ ମୁଁ କହିଲି ନାଇଁ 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 ଦିଅ ସାର୍ ହାତ ଏମିତି ଛାପିଦେବି ନାଇଁ ଦିଅ ଯେଉଁ ତୁମେ ସେ ଯେନ୍ ଝିଅ 1 ବଜେ ଦେଇଛେ ତାକୁ ପଚାର ସେ ନାଇଁ ଦେଇଥିଲେ ଆସିକରି 100 ml ମିଶାଇକରି ମୋତେ ଦେବ ତାକୁ ନାଇଁ ମୁଁ ଆଗ ଦେଇଦେବି ତୁମକୁ ଇଞ୍ଜେକ୍ସନ୍ ତାପରେ ସେ ଝିଅକେ ଫୋନ୍ କରିଯିବି କହିଲା ହେଲା ମାନେ ଏମିତି ରାଖଡ଼ା ଆଜ୍ଞା ମାନେ କରୁଛନ୍ ଇଞ୍ଜେକ୍ସନ୍ ଝୁଲିଛି ସେ ଇଞ୍ଜେକ୍ସନ୍ ନାଇଁ ଦେଇକରି ପଳାଇଲା ତାପରେ ସେ କହୁଛି ତୁମର ଗୋଟେ ଲୋକକେ ପଠାଅ ଯଦି ସେ ଝିଅ ନାଇଁ ଦେଇଥିବା ମୁଁ 100 ml NS ପଠାଇଦେବି ତୁମେ ତାହେଲେ ମିଶାଇକରି ଦେଇଦେବ ଦେଖୁନ ଆଜ୍ଞା ଗୋଟେ 40,000 ଟଙ୍କାର ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ ମୋତେ ଏବେ ଗୋଟେ ଲୋକ ନାଇଁ ପାଇକରି ମରୁଛନ୍ ଭାବୁନ୍ ବୋଲେ ଏମାନେ କେତେ ଖାମଖେଲି ମୋର ଏବେ ସାର୍ ପୁରା ମୋର ଡେଥ୍ ହେଇଥିତା ମୁଇଁ ସାଙ୍ଗେ ସାଙ୍ଗେ ଆମର ଇନ କିଟା ହାତୀ ସାର୍ ଫୋନ୍ କଲି ସାର୍ ଏମିତି ସେମିତି କଥା ମୋର କ୍ୟାରେକ୍ଟର ନେଚର ପଚାରନ୍ତୁ ସାର୍ ଆମେ ହସ୍ପିଟାଲରୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଚାକିରି ଭିତରେ 1 ଟଙ୍କାର କିଛି ଆମେ କାହାର ନ ଖାଇ ହେଲା ଆମେ ବହୁତ ସତ ଲୋକ ଆମେ ସାର୍ ଲୋକାଲ ବୁଝିଲେ ମୁଁ କହିଲି ସାର୍ ପଚାରି ଦେଖୁନ୍ ଏମାନେ ମାନେ ଏ ଝିଅମାନେ ଗୋଟେ ଷ୍ଟାଫ୍ ଗୋଟେ କଥା କହୁଛି ଆମେ ବି ରାଗିକରି ସାର୍ ମୁଁ ନାଇଁ କହିବାର ଝିଅ ଏଇଟା ବୁଝେଇକରି ଏନ୍ତା କହୁବି ଗୋଟେ ମୁଁ ଗୋଟେ ସିନିୟର କହୁଛନ୍ କଥାଟାକୁ ମାନିକରି ସେଟା କରିଲେ କାଣ ଅସୁବିଧା ଅଛି ତୁ ତ ଭୁଲରେ ଆଣିକରି ଦେଉଛୁ ତଥାପି ଆମେ ଭଲ କଥା କହିଲେ ତୁ ଶୁଣବା ନାଇଁ କାହା କରି ଗୋଟେ ଦେବା କଥା ସେ ଝିଅ ପରେ ମୋତେ କହୁଛି 2ଟା ଦେଇଦେଲେ କାଣା ହେଇଯାଉଛି ହେଲା ମୁଁ କହିଲି ନାଇଁ ମୋତେ ନେବାର ନାଇଁ ନ ମୋର ଛୁଆ ପିଲା ଅଛନ୍ ମୋତେ ନେବାର ନାଇଁ ନମା ଆଉ ନାଇଁ ଦେଇ କହିଲି ମୁଁ ହାତକେ ଛାପିଦେଲି ତୁ ଯା ଅଧ ଘଣ୍ଟାରୁ ଘଣ୍ଟେ ଭିତରେ ହେଲା 100 ml ସେ ମୋତେ 10 ml ସିରିଞ୍ଜ ଆଣିକି ତଥାପି ଟିକେ ପୁଶ୍ କରିଦେଲା ସାର୍ ବୁଝିଲେ ଏତେ ବଦମାସ ଟୋକିଛି ଯେ ମୁଇଁ ସହୁଥିଲି କିଛି ନାଇଁ କହେ ମୋତେ ତ ବେମାର ଅଛି ଆଜ୍ଞା ହାତୀ ସାର୍ ସେମାନଙ୍କୁ ମୁଇଁ ଡାକିକିରି କହୁଛେ କହିଲେ କାଣା କହିଲେ ସାର୍ କି ଜାଣେ ଇନକି ତ ନାଇଁ ଆସି ଆମର ଆଟେ ସେ ଝିଅକେ ଆଣିଥିଲେ ସତ୍ କେନ୍ତା ମିସ୍ କେନ୍ତା ଜଣା ପଡ଼ିଥିଲା ଆମେ ତ ମିସ୍ ଏ ଗୁଡ୍ କଥା ବି ଏଥି ଭିତରୁ ଆଜ୍ଞା ମାନେ 5 ପଇସା ବି ମିଛ କଥା ନୁହେଁ ହେଲା ମୁଇଁ କାଁ କହିବି ମୁଇଁ ତ ସାର୍ ମୁଇଁ କରୋନା ବେମାର ଅଛେ ମୁଇଁ କାଁ ମିଛ କଥା କହିଦେବି 14 ତାରିଖ ନା ଶୁକ୍ରବାର ଦିନଠୁ ଆଜ୍ଞା ଶୁକ୍ରବାର ଦିନ ସନ୍ଧ୍ୟାଠୁ ମୁଇଁ ସାର୍ କଥା କହି ନାଇଁ ପାରୁଥିଲି ଆଜି ଏଥିଲାଗି ମୋତେ କଥା କହିବାକୁ ପଡ଼ୁଛି ବୁଝିଲେ ପୂର୍ଣ୍ଣିମା କୁମ୍ଭାର କେତଲାବର ଷ୍ଟାଫ୍ ସାର୍ କାର୍ଡ଼ିଓଲୋଜି କେତଲାବର ଷ୍ଟାଫ୍ ହଁ ହଁ ସବୁ ପିଲା ଅଛନ୍ତି ଛାଡ଼ିଦେଲେ
ଇଏରେ ମାରିବି ତ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।